ପୋଟଳ ଚାଷକୁ ସାଧାରଣତଃ ଦୁଇ ପ୍ରକାର କରାଯାଏ, ଗୋଟେ ତଳେ ଯେଉଁ କୋଟା ମେଲେଇକି ବା ନଡ଼ା ମେଲେଇକି କରାଯାଏ, ତଳେ ଭୂଇଁରେ ଯେଉଁଟା ମାଡ଼େ, ଆଉ ଗୋଟେ ମଞ୍ଚା କରି କରାଯାଏ। ତ ତଳେ ଯେଉଁ ପୋଟଳ ଚାଷ କରାଯାଏ ତା ବାବଦରେ ତ ଭିଡ଼ିଓ ଆପଣ ଦେଖିଛନ୍ତି। ଇଏ ହେଉଛି ମଞ୍ଚା ଚାଷ ବା ମଞ୍ଚାରେ କେମିତି ପୋଟଳ ଚାଷ କରାଯାଇଛି ତା ବାବଦରେ ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଏଠାକାର ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲିଯିବା ଟପିକ୍ ଉପରକୁ। ଆଉ ଗୋଟେ ଜିନିଷ ହେଉଛି ଯେ ପୋଟଳ ଚାଷ ଯେହେତୁ ଆପଣ କରିଛନ୍ତି, ତ ପୋଟଳ ବାବଦରେ ଆଜି କିଛି ଆଲୋଚନା କରିବା। ପୋଟଳ ଚାଷ ସାଧାରଣତଃ ଲୋକ ତଳେ ମେଲେଇ କରିଥାନ୍ତି, ଯେଉଁ ତଳେ ଯେଉଁ ନଡ଼ା ବିଛେଇ କରିଥାନ୍ତି, ତ ଆପଣ କାହିଁକି ଯେଉଁ ମଞ୍ଚା କରି କରିଛନ୍ତି? ମଞ୍ଚାରେ କରିବା ଦ୍ୱାରା ପୋଟଳଟା ଫ୍ରେଶ୍ ରହୁଛି, ତାପରେ ଚାହିଦା ମାନେ ମାର୍କେଟ ଇଏ ବଢ଼ୁଛି, ମାନେ ଚାହିଦାଟା ବଢ଼ୁଛି। ତାପରେ ନଡ଼ା ମେଲିବା ଦ୍ୱାରା ଧରାଯାଉ ଯେକୌଣସି ସମୟରେ ବର୍ଷା ହେଲା ମାନେ ତାର ଗୋଟେ ଧସା ରୋଗ ଲାଗେ, କିନ୍ତୁ ମଚାରେ କଲେ ଆଉ ଧସା ରୋଗ ଲାଗିବାର କମ୍ ସମ୍ଭାବନା ଥାଏ, ପାଣିଟା ଶୀଘ୍ର ବାହାରିଯାଏ। ଆଚ୍ଛା, ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହିଦେବି ଯେ ଏଇ ଯେଉଁ ପୋଟଳର କଲର୍ଟା ଭଲ ରହିବାର କାରଣ ହେଉଛି ଯେ ସେ ସୂର୍ଯ୍ୟକିରଣ ସମ୍ପୂର୍ଣ୍ଣ ପାଉଛି, ଯଦି ବାଲି ଲାଗିବାର ନାହିଁ, ବାଲି ଲାଗିବାର ନାହିଁ। ଯଦି ତଳେ କରୁଛନ୍ତି ତାହେଲେ ସେ ଗୋଟେ ସାଇଡ୍ ଧଳା ଆସିଯାଏ, ଆଉ ଗୋଟେ ସାଇଡ୍ ଭଲ କଲର୍ ଆସେ। ତ ଯଦି ପୁରା ରାଉଣ୍ଡରେ ମାନେ ଚାରିପଟେ ତାର ଭଲ କଲର୍ ଆସୁଛି ତାହେଲେ ତାର ଡିମାଣ୍ଡ ମଧ୍ୟ ଭଲ ରୁହେ। ଆଚ୍ଛା, ଗୋଟେ ଏକରରେ ମଞ୍ଚାରେ ଯେହେତୁ କରୁଛନ୍ତି, ଗୋଟେ ଏକରରେ କେତେ ଚାରା ଲାଗିଯାଏ? ଗୋଟେ ଏକରେ ମିନିମମ୍ 25-30 କିଲୋ ଚାରା ଲାଗିଯିବ। ଆପଣ ଲତାରୁ କରୁନାହାନ୍ତି ତ, ତାର ମୂଳରୁ କରୁଛି? ମୂଳ କେତେ ଲେଖା ରେଟ୍ ପଡ଼ିଯାଏ? ମୂଳ ପ୍ରାୟ 70-80 ଟଙ୍କା କେଜି, ମାନେ ରେ ଆପଣ କିଣନ୍ତି 70-80 ଟଙ୍କା କିଣା ହୁଏ। ତ ଗୋଟେ ଏକରେ ତାହେଲେ କେତେ ଲାଗିବ କହିଲେ? 25-30 କିଲୋ। 25-30 କିଲୋ ଯଦି ମଞ୍ଚା କରି କରୁଛନ୍ତି, ମଞ୍ଚା କରି ଅନ୍ୟାନ୍ୟ ଖର୍ଚ୍ଚ କେତେ ଆସିବ, ଯେମିତିକି ଜାଲ କୁହନ୍ତୁ, ବାଉଁଶ କୁହନ୍ତୁ, ବା ଅନ୍ୟାନ୍ୟ? ସେ ବି ପାଖାପାଖି 20,000-25,000 20-25,000 ଟଙ୍କା ସିଏ ବି ଖର୍ଚ୍ଚ ଆସିଯିବ। ତାହେଲେ ମୋଟାମୋଟି ଆପଣ ଦେଖିବା ପାଇଁ ଗଲେ ଗୋଟେ ଏକରେ ଖର୍ଚ୍ଚ କେତେ ଆସିବ? ସାରକୁ ଟୋଟାଲ ସାରକୁ ମିଶେଇକି 60-70 ହଜାର ଖର୍ଚ୍ଚ ଆସିବ ଗୋଟେ ଏକରେ। ଗୋଟେ ଏକରେ କେତେ ମାନେ ଇନକମ୍ କରାଯାଇପାରେ? ଇନକମ୍ ମିନିମମ୍ 1-1.5 ଲକ୍ଷ ଇନକମ୍, ମାନେ ପ୍ରଫିଟଟା 1-1.5 ଲକ୍ଷ ହେଇଯିବ। ଆଚ୍ଛା, ଯେଉଁ 1-1.5 ଲକ୍ଷ ଭିତରେ କେତେ ରେଟ୍ରେ ବିକ୍ରି କରନ୍ତି? ରେଟ୍ ବର୍ତ୍ତମାନ ତ ରେଟ୍ ଏ ବର୍ଷ ଟିକେ ଭଲ ଅଛି, ଭଲ ମାନେ ବାତ୍ୟା ଯୋଗୁଁ କିଛି ଅଲଗା ଆଡ଼େ ଚାଷ ନଷ୍ଟ ହେଇଯାଏ, ଯେଉଁ ଆମ ଏପଟେ ଚାଷ ଟିକେ କମ୍ ନଷ୍ଟ ହେଇଛି, ତଥାପି ତାକୁ ସୁଧରାଣ ହେଇଛି, ମାନେ ମେଡ଼ିସିନ୍ ବା ଆମର ଟ୍ରିଟମେଣ୍ଟ କରାହେଇଛି, ଆଉ ତାପରେ ତା ଇଏରୁ ହେଉଛି ଆଉ। ଆଚ୍ଛା, ତାହେଲେ ଖର୍ଚ୍ଚ ଯେତିକି କରୁଛନ୍ତି ସେଇ ହିସାବରେ ପ୍ରଫିଟ୍ ମଧ୍ୟ ସେମିତି ଆସୁ? ସେମିତି ଆସୁ। ତ ଆଉ ଗୋଟେ ଜିନିଷ, ଏଇଥିରୁ ଆପଣ ଚାରା ମଧ୍ୟ ବିକ୍ରି କରିପାରିବେ? ଚାରା ବିକ୍ରି କରା ହୁଏ, ମାନେ ଏଇ ଯେ ତଳେ ଯେ ନଟାଟା ମାଡ଼ିଯାଏ ଲାଷ୍ଟ ସମୟର, ସେ ନଟାରୁ ଚାରା ଆସିଯାଏ। ଲତାରେ କାହିଁକି ଲଗାନ୍ତିନି? ନା, ଲତାରେ ବି ଫଳ ଅଧିକା ହୁଏ। ଆମେ ଘର ଧରାଯାଉ କିଛିଟା ଘରେ ମୂଳ ବା ଅଲଗା ଆଡୁ ମୂଳ ଆଣିକି କରା ହୁଏ, ମାନେ ମୂଳରୁ ଯୋଉ ଗଛଟି ବାହାରେ ବା ଯୋଉ ପୁହାଟି ବାହାରେ ତାକତ୍ରା ବେଶୀ ହୁଏ, ତାକତ୍ରା ତାର ବା ତାର ଷ୍ଟ୍ରଙ୍ଗ ସେ ବହୁତ ଭଲ ଥାଏ ୟା ଅପେକ୍ଷା। ଆଚ୍ଛା, ଅଣ୍ଡିଆ ଆଉ ମାଈର ରେସିଓ କେମିତି ରହିବା ଦରକାର? କେତେ ମନ୍ଦାରେ ଅଣ୍ଡିଆ ମାଈ? ମିନିମମ୍ 10 ମନ୍ଦାରେ ଗୋଟେ ମନ୍ଦା ଅଣ୍ଡିଆ ରହିବା ଦରକାର। ଆଚ୍ଛା, ୟାକୁ ଯେମିତି କାଙ୍କଡ଼ ଚାଷ ଆପଣମାନେ କରୁଛନ୍ତି, ପରାଗ ସଙ୍ଗମ କରିବା ପାଇଁ ପଡ଼ୁଛି, ୟାକୁ ସେମିତି ଦରକାର ପଡ଼ିଛି? ପରାଗ ସଙ୍ଗମ କରିପାରିଲେ ତ ଭଲ କଥା, ରାତି 8-9 ବେଳେ ଆସି ଘଣ୍ଟେ 2 ଘଣ୍ଟା ଖାଲି 8-9 ମାନେ ରାତି 8-9 ଓ ରାତିରେ ଇଏ ରାତିରେ ଏହାକୁ ପରାଗ ସଙ୍ଗମ କରାଯାଏ, ବା ସକାଳୁ ଭୋର 5:30-7 ଭିତରେ ସେତେବେଳେ ଫୁଲଟା ଫୁଟିଥାଏ, ଅଣ୍ଡିଆ ଫୁଲ ନେଇ ମାଇ ଫୁଲରେ ଯେରକମ ହାଲକା ହାଲକା ସେ ଗୋଟେ ଫୁଲ କେତେଟା 6-7 ମାଇ ଫୁଲ ଲଗି ହେବ? ସେ ତ ଭାରି ସମସ୍ୟା ହେଉଥିବ, ଗୋଟେ ଗୋଟେ ଫୁଲ ତୁଳି, ଛୋଟ ଛୋଟ ଫୁଲ ଯେହେତୁ ଗୋଟେ ଗୋଟେ ତୁଳି ସେଥିରେ କାମ କରିବା ପାଇଁ ଅସୁବିଧା? ନା, ବେଶୀ ଅସୁବିଧା ନାହିଁ, କାଙ୍କଡ଼ ଫୁଲରେ ଟିକେ କଷ୍ଟ ହୁଏ, ତାକୁ ରେଣୁଟା ଲାଗିଲା ନାହିଁ ଇଏ କିଛି ଖାଲି ନାହିଁ, ଛୁଇଁ ଦେଇ ଚାଲିଗଲେ ବି ହେଇଯିବ। ଆଚ୍ଛା, କେବଳ ଛୁଇଁ ଦେଇଗଲେ? ଛୁଇଁ ଦେଇଗଲେ ବି ହେବ। ଆଚ୍ଛା, ତାହେଲେ ବେଶୀ ଅସୁବିଧା ନାହିଁ। ଏହିପରି ଟଚ୍ କରିଦେନେ, ଏଇଟା ମାଇ ଫୁଲ, ଅଣ୍ଡିଆ ଫୁଲଟା ହେଉଛି ତାଙ୍କର କୋଷି ନାହିଁ, ମାଇ ଫୁଲରେ କୋଷି ଅଛି, ଏଇ ଯେ କୋଷି ଲାଗିକି ଅଛି, ଏହା ଖାଲି ଟଚ୍ କରିଦେବା ମାତ୍ରେ ସେ ତା ପରାଗ ସଙ୍ଗମ ହେଇଯିବ। ଆଚ୍ଛା, ଆଉ ଗୋଟେ ଜିନିଷ, ଯେଉଁ ଆପଣ ବାଉଁଶ କୁହନ୍ତୁ, ଜାଲ କୁହନ୍ତୁ, ତାର ରେଟ୍ କେମିତି କ'ଣ ରହିଛି? ବାଉଁଶ ବାଡ଼ିରେ ଅଛି ନା? ବାଉଁଶ ନିଜ ବାଡ଼ିରେ ସବୁ କିଣା, ନିଜ ବାଡ଼ିରୁ ବି କିଛି ଅଛି ବାଉଁଶ, ଯେତେବେଳେ ଧରାଯାଉ ଅଭାବ ପଡ଼ିଯାଏ କିଣିତେ ହୁଏ ବାହାରୁ, ଆଉ ଜାଲ ବି ଧରାଯାଉ 400 ଟଙ୍କା କି 450 ଟଙ୍କା କେଜିରେ କିଣା ହୁଏ, ଗୋଟେ ଏକରେ ମିନିମମ୍ 8-10 କିଲୋ ଜାଲ ଲାଗିଯିବ। ସମସ୍ୟା କ'ଣ ଦେଖା ଦିଏ ପୋଟଳ ଚାଷରେ? ପୋଟଳ ଚାଷରେ ବର୍ତ୍ତମାନ ସବୁ ତା'ର ତ ଧଳା ମାଛି ତ ହୁଏ, ତାପରେ ଗୋଟେ ହେଉଛି ମାନେ
ପତ୍ରପୋଡ଼ା ରୋଗଟା ରୁହେ, ସେ ପତ୍ରପୋଡ଼ା ରୋଗଟାକୁ ଚେକ୍ କରିବାକୁ ପଡ଼ିବ ସବୁବେଳେ। ଏଥିପାଇଁ ଏ ଯେଉଁ ପତ୍ରପୋଡ଼ା ରୋଗ କୁହନ୍ତୁ, ଧଳା ମାଛି କୁହନ୍ତୁ, ଏସବୁ ଜିନିଷ ପାଇଁ ଆପଣଙ୍କୁ ସାହାଯ୍ୟ କେଉଁମାନେ କରୁଛନ୍ତି, କେଉଁ ମେଡିସିନ୍ ପଡ଼ିବ କ'ଣ ପଡ଼ିବ? ସେଟା ଆମେ ଦୋକାନକୁ ଗଲେ ସାହାଯ୍ୟ କରିବୁ, ବା କିଛିଟା ଆମ ଅଭିଜ୍ଞତାରୁ ରହୁଛି। ଆଚ୍ଛା, ଯେଉଁ କୃଷି ଅଧିକାରୀ ମାନେ ଅଛନ୍ତି ସେମାନେ କ'ଣ ସାହାଯ୍ୟ କରୁନାହାନ୍ତି କିଛି? ସେ କ'ଣ କିଛି ସାହାଯ୍ୟ କାହିଁ କରୁନାହାନ୍ତି? ମାନେ ଆପଣମାନେ ଯାଉନାହାନ୍ତି ନା ସେମାନେ ଆସୁନାହାନ୍ତି? ସେମାନେ ଆସୁଛନ୍ତି ଯଦିଓ ଖାଲି ଥରେ ଅଧେ ଦେଖି ଦେଇକି ପଳେଇ ଯାଉଛନ୍ତି। ଆଚ୍ଛା, ସେରକମ ସାହାଯ୍ୟ ନାହିଁ। ତାଙ୍କ ପାଖରେ ତ କିଛି ରେକର୍ଡ ମେଣ୍ଟେନ୍ ହଉଥିବ ଯେ ସେମାନେ କେତେ ଏଇ ଏରିଆରେ ଚାଷ ହେଉଛି କ'ଣ ହେଉଛି, ତ ରେକର୍ଡ ଥିବ? ରେକର୍ଡ ଥାଇପାରେ ନ ଥାଇପାରେ ମୁଁ ସେଟା ଜାଣିପାରୁନି। ତେବେ କଥା ହେବା, ଏଇ ଯେଉଁ ଲକଡାଉନ ଗଲା, ଲକଡାଉନ ସମୟରେ ଆପଣଙ୍କର କ'ଣ ସବୁ ପରିବା ବାହାରୁଥିଲା? ଲକଡାଉନ ସମୟରେ କାଙ୍କଡ଼ ବି ଅଳ୍ପ ସ୍ୱଳ୍ପ ବାହାରୁଥାଏ, ପୋଟଳ ବି ଅଳ୍ପ ସ୍ୱଳ୍ପ ବାହାରୁଥାଏ। ତ ସେ ସମୟରେ ବିକ୍ରି ବଟାରେ କ'ଣ ଅସୁବିଧା ହେଉଥିଲା? ଅସୁବିଧା ମାନେ ରାତିରୁ ତୁଳିକି ଯିବା ହେଉଥାଏ, ତା ଆଗ ଦିନ ତୁଳିକି ରଖା ହେଉଥାଏ, ରାତିରୁ ବିକ୍ରି ସବୁ ଜିନିଷ ଭଲ ଭାବରେ ବିକ୍ରି ହେଉଥାଏ? ସେତେଟା ଭଲ ହେବ ନା, କିଛିଟା ମାନେ କମ୍ ଦାମ୍ର ବି ଦିତେ ହୁଏ। ଆଚ୍ଛା, ସରକାର ଯେଉଁ ୱେବସାଇଟ୍ କରିଛନ୍ତି ସେଇଥିରେ କ'ଣ ବିକ୍ରି ହେଉଥିଲା ବୋଲି ଆମେ ଶୁଣିବାକୁ ପାଇଲୁ, ତ ଆମେ ଏଟା ଜାଣିପାରିନି। ଆପଣମାନେ ଜାଣିନାହାନ୍ତି? ନା, ଜାଣିନାହାନ୍ତି। ଜାଣିନାହାନ୍ତି ମାନେ ଆପଣମାନେ ଜାଣିନାହାନ୍ତି? ଦିଅନ୍ତୁ, ତେଣୁ ଆପଣ ଗୁଡ଼ାଏ ଜିନିଷ ଆମକୁ ଜଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ପୋଟଳ ଚାଷ କେମିତି ମଞ୍ଚା ପଦ୍ଧତିରେ ହୁଏ ସେ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ତେବେ ଆଜି ପାଇଁ ତ ସମୟ ହୋଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।